ନମସ୍କାର ଦୋସ୍ତ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ମ୍ୟୁଚୁଆଲ ଫଣ୍ଡରେ ଯଦି ଆପଣ ମାସକୁ 1000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି କେବଳ 4 ବର୍ଷ ପାଇଁ, ତାହେଲେ ଆପଣ ନିଜ ପାଇଁ 30ରୁ 42 ଲକ୍ଷ ଟଙ୍କାର ଏକ ବଡ଼ ଫଣ୍ଡ ନିଜ ପାଇଁ କରିପାରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହା କେଉଁ ଫଣ୍ଡ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର, ଏହା କିପରି କାମ କରିଥାଏ, କେତେ ଟଙ୍କା ନିବେଶ କରିବାକୁ ପଡ଼ିବ, ଆହୁରି ଅନେକ କିଛି ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ। ଏସବୁର ଉତ୍ତର ଆଜି ଆମେ ଆପଣଙ୍କୁ ଏହି ଏପିସୋଡ଼ରେ ଦେବୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୂର୍ବପରି ଆପଣଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବାର ପ୍ରୟାସ କରନ୍ତୁ। ତାହେଲେ ଆପଣ ବହୁତ କିଛି ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ ମ୍ୟୁଚୁଆଲ ଫଣ୍ଡକୁ ନେଇ, ଯାହାଦ୍ୱାରା କି ଆପଣଙ୍କୁ ନିବେଶ କରିବାରେ ବହୁତ ସହାୟକ ହୋଇଥାଏ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଦୋସ୍ତ, ଆମମାନଙ୍କର ଜୀବନରେ ବହୁତ କିଛି ଲାଇବିଲିଟି ରହୁଛି। ଯେମିତି ନିଜର ବାହାଘର ପାଇଁ ଏକ ବଡ଼ ଫଣ୍ଡ ତିଆରି କରିବା, ପିଲାର ପାଠ ପଢ଼ିବା ପାଇଁ ଭଲ ସ୍କୁଲରେ ତା ପାଇଁ ଭଲ ଫଣ୍ଡ ଦରକାର ପଡ଼ିଥାଏ, ତା'ର ହାୟର ଷ୍ଟଡି ପାଇଁ ଏକ ବଡ଼ ଫଣ୍ଡର ଜରୁରତ ପଡ଼ିଥାଏ, ନିଜର ରିଟାୟାରମେଣ୍ଟ ପରେ ଏକ ଫାଇନାନ୍ସିଆଲ ପ୍ଲାନିଂ କରିବାକୁ ପଡ଼ିଥାଏ, ତା ପାଇଁ ବି ଗୋଟେ ବଡ଼ ଫଣ୍ଡ ଦରକାର ପଡ଼ିଥାଏ, ନିଜ ପାଇଁ ଗୋଟେ ଗାଡ଼ି କିଣିବା, ଗୋଟେ ଘର କିଣିବା, ଏସବୁ ଲାଇବିଲିଟି ଆମମାନଙ୍କ ଜୀବନରେ ରହିଥାଏ। ତାହେଲେ ଆମ ପାଖରେ କ'ଣ ସବୁ ଇନଭେଷ୍ଟମେଣ୍ଟ ଅପସନ୍ ରହୁଛି, ଯେଉଁଥିରେ କି ଆମେ ନିବେଶ କଲେ ଆମର ଏହିସବୁ ଲାଇବିଲିଟିକୁ ଆମେ ଦୂର କରିପାରିବା? ତାହେଲେ ଆମ ପାଖରେ ପ୍ରଥମ ଅପସନ୍ଟି ରହୁଛି ବ୍ୟାଙ୍କ। ଯଦି ଆମେ ପବ୍ଲିକ୍ ସେକ୍ଟର ବ୍ୟାଙ୍କକୁ ଦେଖିବା, ସେଥିରେ ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଅପସନ୍ ରହୁଛି ଆପଣଙ୍କର ଫିକ୍ସଡ ଡିପୋଜିଟ୍ କିମ୍ବା ରିକରିଂ ଡିପୋଜିଟ୍, ଯେଉଁଥିରେ କି ଆପଣଙ୍କର 6ରୁ 7% ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଥାଏ। ଯଦି ତାପରେ ଆମେ ଦେଖିବା, ଆମ ପାଖରେ ସେକେଣ୍ଡ ଅପସନ୍ଟି ରହୁଛି ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସରେ ଆପଣ ଯେକୌଣସି ସ୍କିମ୍ରେ ବି ନିବେଶ କରନ୍ତୁ ନା କାହିଁକି, ଆପଣଙ୍କୁ 7%ରୁ 8% ଆପଣଙ୍କୁ ଇଣ୍ଟରେଷ୍ଟ ଏଥିରେ ମିଳିଥାଏ। ଦୋସ୍ତ, ଏହି ଦୁଇଟି ସବୁଠାରୁ ସେଫ୍ ଇନଭେଷ୍ଟମେଣ୍ଟ ଅପସନ୍ ଆମ ପାଖରେ ରହିଥାଏ। କିନ୍ତୁ ଆମ ଦେଶର ଇନଫ୍ଲାରେସନ୍ ରେଟ୍ ରହୁଛି 6ରୁ 7%, ଯାହାଦ୍ୱାରା କି ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ତାର ଦରଦାମ ଉପରେ କୌଣସି କଟକଣା ରହୁନି ଆଉ ତାର ଦାମ ଦିନକୁ ଦିନ ବଢ଼ିବାରେ ଲାଗୁଛି। 6ରୁ 7% ଇନଫ୍ଲାରେସନ୍ ରେଟ୍ ଆଉ ଆମକୁ ମିଳୁଥିବା ଇଣ୍ଟରେଷ୍ଟ ରେଟ୍ ସେଇ 6ରୁ 7%। ତାହେଲେ ଆମକୁ ମିଳିବ କ'ଣ ଆଉ ଆମର ଲାଇବିଲିଟି ପୂରଣ ହେବ କିପରି? ତାହେଲେ ଆମ ପାଖରେ ଯଦି ଇନଫ୍ଲାରେସନ୍ ଯେତିକି ରହୁଛି, ଆମର ଇନକମ୍ ବି ସେତିକି ରହୁଛି, ତାହେଲେ ଆମର କୌଣସି ବି ଏଥିରେ ଇନକମ୍ ରହୁନାହିଁ। ତାହେଲେ ଏପରି କୌଣସି ନିବେଶ ଅଛି, କ'ଣ ସବୁ ନିବେଶ ଅଛି, ଯେଉଁଥିରେ କି ଆମେ ନିବେଶ କଲେ ଇନଫ୍ଲାରେସନ୍କୁ ବିଟ୍ କରି ଆମେ ନିଜର ଥିବା ଲାଇବିଲିଟିକୁ ପୂରଣ କରିପାରିବା? ଦୋସ୍ତ, ଆମ ପାଖରେ ଆଉ ଏକ ଅନ୍ୟ ଅପସନ୍ ରହୁଛି ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡ ଏମିତି ଜାଗାରେ ଇନଭେଷ୍ଟ କରିବା ଦରକାର, ଯାହାକି ସେଫ୍ ହୋଇଥିବା ଦରକାର। ସେଥିପାଇଁ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟୁଚୁଆଲ ଫଣ୍ଡକୁ ଚୟନ କରିଛୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେମିତି ଦେଶର ସବୁଠାରୁ ବଡ଼ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ସେହିପରି ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ମଧ୍ୟ ଦେଶର ସବୁଠାରୁ ବଡ଼ ନମ୍ବର 1 ଏଏମ୍ସି କମ୍ପାନୀ। ଏସ୍ବିଆଇର ବହୁତ ଗୁଡ଼ିଏ ମ୍ୟୁଚୁଆଲ ଫଣ୍ଡ ରହିଛି। ଯଦି ଆମେ ସବୁ ମ୍ୟୁଚୁଆଲ ଫଣ୍ଡକୁ ଏକତ୍ରୀକରଣ କରି ତା'ର ଟୋଟାଲ ଏୟୁଏମ୍ ଭ୍ୟାଲୁକୁ ଦେଖିବା, ତାହେଲେ ଏହା 12 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏହାର ମ୍ୟୁଚୁଆଲ ଫଣ୍ଡରେ ରହିଅଛି। ସେଥିପାଇଁ ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡକୁ ସେଫ୍ ବୋଲି ମନାଯାଏ। ଦୋସ୍ତ, ଏମିତି ଦେଖିବାକୁ ଗଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନେକ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ରହିଛି। ହେଲେ ଆଜି ଆମେ ଆପଣଙ୍କ ପାଇଁ ଯେଉଁ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ଟି ଆଣିଛୁ, ତା'ର ନାମ ହେଉଛି SBI multi asset allocation direct growth plan. ଯଦି ଆପଣ ଏହାର ପାଷ୍ଟ ପରଫର୍ମାନ୍ସକୁ ଦେଖିବା, ତାହେଲେ ଏହା ଇନଭେଷ୍ଟମେଣ୍ଟର 6 ମାସ ଭିତରେ ଆପଣଙ୍କୁ 14% ରିଟର୍ଣ୍ଣ ଦେଇଥାଏ ଆଉ ଏକ ବର୍ଷରେ 26% ରିଟର୍ଣ୍ଣ ଦେଇଥାଏ, 3 ବର୍ଷରେ 21% ଆଉ 5 ବର୍ଷରେ 16% ରିଟର୍ଣ୍ଣ ଆପଣଙ୍କୁ ଦେଇଥାଏ। କୋଟି କୋଟି ଲୋକ ଏହି ସ୍କିମ୍ରେ ନିବେଶ କରିଛନ୍ତି, ଯାହାଦ୍ୱାରା କି ଏହାର ଫଣ୍ଡ ଭ୍ୟାଲୁ ରହିଛି ଟୋଟାଲ 14,943 କୋଟି ଟଙ୍କା ଆଉ ଏହାର ଗୋଟେ ଏନ୍ଏଭିର ମୂଲ୍ୟ ରହିଛି 74 ଟଙ୍କା। ଏନ୍ଏଭି ହେଉଛି ନେଟ୍ ଆସେଟ୍ ଭ୍ୟାଲୁ। ପ୍ରତିଟି ମ୍ୟୁଚୁଆଲ ଫଣ୍ଡର ୟୁନିଟ୍ ପ୍ରାଇସ୍କୁ ଏନ୍ଏଭି ବୋଲି କୁହାଯାଏ। ଦୋସ୍ତ, ଏହା ତ ଥିଲା ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ବିଷୟରେ। ହେଲେ ଯଦି ଆମେ ଏହି ସ୍କିମ୍ରେ ନିବେଶ କରିବା ପାଇଁ ଚାହିଁବା, ତାହେଲେ ଆମ ପାଖରେ କ'ଣ ସବୁ ଅପସନ୍ ରହିଛି? ଦୋସ୍ତ, ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ସ୍କିମ୍ରେ ନିବେଶ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ପାଖରେ ଦୁଇଟି ଅପସନ୍ ରହିଛି। ପ୍ରଥମ ଅପସନ୍ଟି ହେଉଛି ଏସ୍ I P, ସିପ୍। ମିନିମମ୍ ଇନଭେଷ୍ଟମେଣ୍ଟ ରହିଥାଏ ଏସ୍ I ପିରେ ମାସକୁ 500 ଟଙ୍କା। ଏଥିରେ ଆପଣଙ୍କର କୌଣସି ମ୍ୟାକ୍ସିମମ୍ ଲିମିଟ୍ ନାହିଁ। ଆପଣ 1000, 5000, 1 ଲକ୍ଷ, 2 ଲକ୍ଷ ଟଙ୍କା ବି ନିବେଶ କରିପାରିବେ। ସେହିଭଳି ଆପଣଙ୍କ ପାଖରେ ସେକେଣ୍ଡ ଅପସନ୍ଟି ରହିଛି ଲମସମ୍। ଲମସମ୍ରେ ଆପଣଙ୍କୁ ମିନିମମ୍ 5000 ଟଙ୍କା ନିବେଶ କରିବାକୁ ପଡ଼ିଥାଏ। ଏଥିରେ ମ୍ୟାକ୍ସିମମ୍ ଲିମିଟ୍ କିଛି ନାହିଁ, ଆପଣ ଯେତେ ଚାହିଁବେ ନିବେଶ କରିପାରିବେ। ଏବେ କଥା ଉଠୁଛି, ଯଦି ଆମେ ନିବେଶ ତ କରିଦେଲେ, କିନ୍ତୁ ଯଦି ଆମର ଇମର୍ଜେନ୍ସି ସମୟରେ ଫଣ୍ଡ ଦରକାର ପଡ଼େ, ତାହେଲେ ଆମେ ୱିଡ୍ରାଲ୍ କରିପାରିବା କି ନାହିଁ? ହଁ ଆଜ୍ଞା, ଆପଣ ଏହି ଫଣ୍ଡରୁ ୱିଡ୍ରାଲ୍ କରିପାରିବେ। କିନ୍ତୁ ଗୋଟେ ବର୍ଷ ଭିତରେ ଆପଣ ଯେତିକି ଟଙ୍କା ନିବେଶ କରିଥିବେ, ଯଦି 10 ପ୍ରତିଶତରୁ ଅଧିକା ଟଙ୍କା ଆପଣ ଏହି ସ୍କିମ୍ରୁ ୱିଡ୍ରାଲ୍ କରନ୍ତି, ତାହେଲେ ଆପଣଙ୍କୁ ଏକ୍ସେସ୍ 10%ରୁ ଯେତିକି ଏକ୍ସେସ୍ ହୋଇଥାଏ, ତା ଉପରେ ଆପଣଙ୍କୁ 1% ଏକ୍ଜିଟ୍ ଲୋଡ୍ ଚାର୍ଜ ଦେବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣ 10% ତଳରୁ ତଳକୁ ଆପଣ ଏଥିରୁ ରିଡ଼ିମ୍ ବା ୱିଡ୍ରାଲ୍ କରିଥାନ୍ତି, ଏଥିରେ ଆପଣଙ୍କୁ କୌଣସି ଏକ୍ଜିଟ୍ ଲୋଡ୍ ଚାର୍ଜ ଦେବାକୁ ପଡ଼ିନଥାଏ। ଦୋସ୍ତ, ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଟ୍ୟାକ୍ସ କେତେ ଆମକୁ ଲାଗିବ? ଦୋସ୍ତ, ମ୍ୟୁଚୁଆଲ୍ ଫଣ୍ଡରେ କୌଣସି ଟ୍ୟାକ୍ସ ଲାଗିନଥାଏ। ଯେତେବେଳେ ଆପଣ ଏହି ସ୍କିମ୍ରୁ ରିଡ଼ିମ୍ କରନ୍ତି ବା ୱିଡ୍ରାଲ୍ କରନ୍ତି, ଆପଣଙ୍କ ପ୍ରଫିଟ୍ ଉପରେ ହିଁ ଟ୍ୟାକ୍ସ ଲାଗିଥାଏ। ଏଥିରେ ଆପଣ ଯଦି ନିବେଶର ଗୋଟେ ବର୍ଷ ଭିତରେ ୱିଡ୍ରାଲ୍ ବା ରିଡ଼ିମ୍ କରୁଛନ୍ତି, ଏଥିରେ ଆପଣଙ୍କୁ short term capital gain tax ଲାଗିଥାଏ, ଯାହାକି 20% ଆପଣଙ୍କର ପ୍ରଫିଟ୍ ଉପରେ। ଯେତେବେଳେ ଆପଣ ଏହାକୁ ଏକ ବର୍ଷ ପରେ ରିଡ଼ିମ୍ କରନ୍ତି, ଏଥିରେ ଆପଣଙ୍କୁ long term capital gain tax ଲାଗିଥାଏ, ଯାହାକି 12.5%। କିନ୍ତୁ ଆପଣଙ୍କର ପ୍ରଫିଟ୍ ଗୋଟେ ଫାଇନାନ୍ସିଆଲ ଇୟରରେ 1,25,000 ଟଙ୍କା ପରେ ଯାହା ପ୍ରଫିଟ୍ ହୋଇଥାଏ, ତା ଉପରେ ଆପଣଙ୍କୁ 12.5% ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଦୋସ୍ତ, ଏବେ ଆମେ ଆପଣଙ୍କୁ ଏକ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ବିଷୟରେ କହିବୁ, ଯାହାଦ୍ୱାରା କି ଆପଣ ନର୍ମାଲ ଏସ୍ଆଇପି ଠାରୁ, ଯଦି ଆପଣ ଏହି ସ୍କିମ୍ରେ ନିବେଶ କରନ୍ତି, ନର୍ମାଲ ଏସ୍ଆଇପି ଠାରୁ ଆପଣ ଅଧିକା ରିଟର୍ଣ୍ଣ ଏହି ପ୍ରଣାଳୀରେ ପାଇପାରିବେ। ହେଲେ ସେ ପ୍ରଣାଳୀଟା କ'ଣ? ଦୋସ୍ତ, ଏହି ସ୍କିମ୍ ଅନୁଯାୟୀ ଯଦି ଆପଣ ପ୍ରଥମ ବର୍ଷରେ 1000 ଟଙ୍କା ନିବେଶ କରୁଛନ୍ତି, ଦ୍ୱିତୀୟ ବର୍ଷଠାରୁ ଆପଣ ଏଥିରେ 10% ଅଧିକା କରି ନିବେଶ କରିବେ। ମାନେ ସପୋଜ୍ ଆପଣ ପ୍ରଥମ ବର୍ଷରେ 1000 ଟଙ୍କା ନିବେଶ କଲେ, ଦ୍ୱିତୀୟ ବର୍ଷରେ 1000 10% ମାନେ 1100 ଟଙ୍କା ନିବେଶ କରିବେ। ସେହିପରି ତୃତୀୟ ବର୍ଷଠାରୁ ଆପଣ 1210 ଟଙ୍କା ନିବେଶ କରିବେ। ଏହାକୁ ଆମେ ଷ୍ଟେପ୍ ଅପ୍ ଷ୍ଟ୍ରାଟେଜି ବୋଲି କହିଥାଉ, ଯାହାଦ୍ୱାରା କି ଆପଣ ଏହି ସ୍କିମ୍ ଅନୁଯାୟୀ ଇନଫ୍ଲାରେସନ୍କୁ ବିଟ୍ କରି ଆପଣ ଏଥିରେ ପ୍ରଫିଟେବୁଲ୍ ହୋଇପାରିବେ। ଦୋସ୍ତ, ଏହି ସ୍କିମ୍ରେ ଆପଣଙ୍କର ନିବେଶ ରହିବ ମାସକୁ 1000 ଟଙ୍କା। ଏହି ସ୍କିମ୍ 5 ବର୍ଷରେ ଆପଣଙ୍କୁ 16%ରୁ ଅଧିକା ରିଟର୍ଣ୍ଣ ଦେଉଅଛି। କିନ୍ତୁ ଆମେ ଏକ୍ସପେକ୍ଟେଡ଼ ଆନୁଆଲ୍ ରିଟର୍ଣ୍ଣ 15% ଧରିକି ଚାଲିବା। ଯଦି ଆପଣ ଫାଷ୍ଟ ଅପସନ୍ ଅନୁଯାୟୀ ନିବେଶ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 64,685 ଟଙ୍କା। ଯଦି ଆପଣ ସେକେଣ୍ଡ ଅପସନ୍ ଅନୁଯାୟୀ ନିବେଶ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 73,185 ଟଙ୍କା। ଯଦି ଆପଣ ଥାର୍ଡ଼ ଅପସନ୍ ନେଇ ନିବେଶ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ପୁରା 48 ଲକ୍ଷ ଟଙ୍କା। ତାହେଲେ ଏବେ ଆସନ୍ତୁ, ପୁରା ଡିଟେଲ୍ସରେ ଆମେ ଜାଣିବା ଯେ କିପରି ଆମେ ନିଜ ପାଇଁ 48 ଲକ୍ଷ ଟଙ୍କାର ଏକ ବଡ଼ ଫଣ୍ଡ କରିପାରିବା। ଯଦି ଆମେ ଫାଷ୍ଟ ଅପସନ୍ ଅନୁଯାୟୀ ନିବେଶ କରୁଛେ, ଆମର ନିବେଶ ରହିବ ଏସ୍ଆଇପି ଇନଭେଷ୍ଟମେଣ୍ଟ 1000 ମନ୍ଥଲି। ଟୋଟାଲ ଇନଭେଷ୍ଟମେଣ୍ଟ 4 ବର୍ଷରେ ରହିବ 48,000 ଟଙ୍କା। ଏକ୍ସପେକ୍ଟେଡ଼ ରିଟର୍ଣ୍ଣ ଆମର 15%। ତାହେଲେ 4 ବର୍ଷ ପରେ ଆମ ପାଖରେ ଥିବ 64,685 ଟଙ୍କା। ଯଦି ଆପଣ ସେକେଣ୍ଡ ଅପସନ୍ ଅନୁଯାୟୀ ନିବେଶ କରୁଛନ୍ତି, ମାନେ step up strategy, 10% hike କରିକି ପ୍ରତିବର୍ଷ, ତାହେଲେ ଆପଣ ମନ୍ଥଲି ଇନଭେଷ୍ଟମେଣ୍ଟ ରହିବ 1000। ଟୋଟାଲ ଇନଭେଷ୍ଟମେଣ୍ଟ ରହିବ 4 ବର୍ଷରେ ଷ୍ଟେପ୍ ଅପ୍କୁ ନେଇ 55,692 ଟଙ୍କା। ଏକ୍ସପେକ୍ଟେଡ଼ ଆନୁଆଲ୍ ରିଟର୍ଣ୍ଣ ଯଦି ଆମକୁ 15% ବି ମିଳିଥାଏ ଏହି ସ୍କିମ୍ରେ, ତାହେଲେ ଆମକୁ ଟୋଟାଲ ଭ୍ୟାଲୁ ମିଳିବ 73,185 ଟଙ୍କା। ଦୋସ୍ତ, ଏବେ ତ ଆପଣ କହୁଥିବେ ଯେ ଆମକୁ ଏହା 48 ଲକ୍ଷ ଟଙ୍କା ବୋଲି କହୁଥିଲା, ଏବେ 73,185 ଟଙ୍କା ବୋଲି କହୁଛି। ଦୋସ୍ତ, ଯଦି ଆପଣ ଏକ ଛୋଟ ଏମାଉଣ୍ଟକୁ ବଡ଼ ଏମାଉଣ୍ଟରେ ପରିଣତ କରିବା ପାଇଁ ଚାହାନ୍ତି, ସେଥିପାଇଁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ଏହି ଏତିକି ଟଙ୍କା ଆପଣଙ୍କୁ 48 ଲକ୍ଷ ଟଙ୍କାରେ ପହଞ୍ଚାଇ ପାରିବ, କିନ୍ତୁ ସେଥିପାଇଁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ଆପଣଙ୍କର 4 ବର୍ଷରେ ଟୋଟାଲ ରିଟର୍ଣ୍ଣ ହେଲା 73,185। ଯଦି ଆପଣ ଏହି ଟଙ୍କାକୁ ଏହି ସ୍କିମ୍ରେ ଆନାଦର 30 ବର୍ଷ ପର୍ଯ୍ୟନ୍ତ ନିବେଶ କରିକି ରଖନ୍ତି, ତାହେଲେ ଆପଣଙ୍କୁ ଏହି ଫଣ୍ଡ ଦେବ 48 ଲକ୍ଷ 200 ଟଙ୍କା 15% ହିସାବରେ।